ଆପଣ ଜାଣନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରକୃତ ରୂପ କାଠର ମୂର୍ତ୍ତି ନୁହେଁ, ବରଂ ଏକ ଉଜ୍ଜ୍ୱଳ ନୀଳପଥର ଥିଲା, ଯାହାକୁ ନୀଳମାଧବ କୁହାଯାଉଥିଲା। ଶେଷରେ ସେଇ ଦିବ୍ୟ ପଥର କେଉଁଠି ଅଦୃଶ୍ୟ ହୋଇଗଲା ଏବଂ ଭଗବାନ କାହିଁକି ଅଧାଗଢ଼ା ମୂର୍ତ୍ତିରେ ପରିବର୍ତ୍ତିତ ହୋଇଗଲେ? ଏହି କାହାଣୀ ଆରମ୍ଭ ହୁଏ ରାଜା ଇନ୍ଦ୍ରଦେବଙ୍କ ଠାରୁ। ସେ ଜାଣିବାକୁ ପାଇଲେ ଯେ ଓଡ଼ିଶାର ଘଞ୍ଚ ଜଙ୍ଗଲରେ ଭଗବାନ ବିଷ୍ଣୁ ସାକ୍ଷାତ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ରାଜା ନିଜ ମନ୍ତ୍ରୀ ବିଦ୍ୟାପତିଙ୍କୁ ଖୋଜିବା ପାଇଁ ପଠାଇଲେ। ବିଦ୍ୟାପତି ଜଙ୍ଗଲରେ ବୁଲି ବୁଲି ଶବର ସର୍ଦ୍ଦାର ବିଶ୍ୱାପଶୁଙ୍କ ପାଖରେ ପହଞ୍ଚିଲେ, ଯିଏ ଗୁମ୍ଫାରେ ଗୁପ୍ତର ଭାବରେ ନୀଳମାଧବଙ୍କୁ ପୂଜା କରୁଥିଲେ। ବିଦ୍ୟାପତି ସର୍ଦ୍ଦାରଙ୍କ ଝିଅଙ୍କୁ ବିବାହ କଲେ ଏବଂ ଜିଦ୍ କରି ଗୁମ୍ଫା ଦେଖିବାକୁ ମନାଇଲେ। ସରଦାର ସର୍ତ୍ତ ରଖିଲେ ଯେ ସେ ତାଙ୍କ ଆଖିରେ ପଟି ବାନ୍ଧିଦେବେ। କିନ୍ତୁ ବିଦ୍ୟାପତି ଚାଲାକି କରି ରାସ୍ତାରେ ସୋରିଷ ମଞ୍ଜି ପକାଇ ପକାଇ ଗଲେ। କିଛି ଦିନ ପରେ ବର୍ଷା ହେଲା। ସେତେବେଳେ ସୋରିଷ ଗଛ ଉଠିଗଲା ଏବଂ ବିଦ୍ୟାପତିଙ୍କୁ ଗୁମ୍ଫାର ରାସ୍ତା ମିଳିଗଲା। ସେ ତୁରନ୍ତ ରାଜାଙ୍କୁ ଖବର ଦେଲେ। ରାଜା ଇନ୍ଦ୍ରଦେବ ନିଜର ବିଶାଳ ସୈନ୍ୟବାହିନୀଙ୍କୁ ନେଇ ଅହଙ୍କାରର ସହିତ ଭଗବାନଙ୍କୁ ନେବା ପାଇଁ ଆସିଲେ। କିନ୍ତୁ ସେ ସେଠାରେ ପହଞ୍ଚିବା ମାତ୍ରେ ନୀଳମାଧବଙ୍କ ମୂର୍ତ୍ତି ସବୁଦିନ ପାଇଁ ଅଦୃଶ୍ୟ ହୋଇଗଲା। ଭଗବାନ ନିଜ ଭକ୍ତ ବିଶ୍ୱାପଶୁଙ୍କ ସହିତ ହୋଇଥିବା ବିଶ୍ୱାସଘାତକତା ଏବଂ ରାଜାଙ୍କ ଅହଙ୍କାର ଯୋଗୁଁ ଅସନ୍ତୁଷ୍ଟ ଥିଲେ। ରାଜା କାନ୍ଦି କାନ୍ଦି କ୍ଷମା ମାଗିଲେ ଏବଂ ଅନ୍ନ ଜଳ ତ୍ୟାଗ କଲେ। ସେତେବେଳେ ଶୂନ୍ୟବାଣୀ ହେଲା, ସେ ଆଉ ସେଇ ପଥର ରୂପରେ ମିଳିବେ ନାହିଁ। ବର୍ତ୍ତମାନ ମୁଁ ସମୁଦ୍ର କୂଳରେ ଏକ କାଠଗଣ୍ଡି ଦାରୁ ରୂପରେ ଆସିବି। କିଛି ସମୟ ପରେ ପୁରୀ ସମୁଦ୍ର କୂଳରେ ଏକ ବିଶାଳ ଅଦ୍ଭୁତ କାଠଗଣ୍ଡି ଭାସି ଆସିଲା। ରାଜା ବୁଝିଗଲେ ଯେ ଏହା ହିଁ ଭଗବାନଙ୍କ ନୂତନ ରୂପ। ସେ ତୁରନ୍ତ ଆଦେଶ ଦେଲେ ଯେ ଏହି ପବିତ୍ର କାଠରୁ ଭଗବାନଙ୍କ ମୂର୍ତ୍ତି ନିର୍ମାଣ କରାଯାଉ। କିନ୍ତୁ ସମସ୍ୟା ଏହା ହେଲା, ଏହା କୌଣସି ସାଧାରଣ କାଠଗଣ୍ଡି ନଥିଲା। ଯେମିତି ରାଜ୍ୟର ବଡ଼ ବଡ଼ କାରିଗରମାନେ ତାହା ତାଙ୍କ ହାତୁଡ଼ି ଲଗାଉଥିଲେ, ସେ ଯନ୍ତ୍ରପାତି ତାଙ୍କ ଚୁରମାର ହୋଇଯାଉଥିଲା। ସେଇ ଦିବ୍ୟ କାଠରେ ଟିକିଏ ଆଞ୍ଚ ଆସୁନଥିଲା। ତେବେ ସ୍ୱୟଂ ଭଗବାନ ବିଶ୍ୱକର୍ମା ଏକ ବୃଦ୍ଧ କାରିଗର ରୂପରେ ଆସିଲେ। ସେ କହିଲେ, ମୁଁ ଏହି ପଥ ଏଥିରୁ ମୂର୍ତ୍ତି ଗଢ଼ିବି, କିନ୍ତୁ କୌଣସି ସର୍ତ୍ତ ଅଛି ଯେ 21 ଦିନ ପର୍ଯ୍ୟନ୍ତ ଘର କବାଟ ବନ୍ଦ ରହିବ। ଯଦି ମଝିରେ କବାଟ ଖୋଲାଯିବ, ତେବେ ମୁଁ କାମ ଛାଡ଼ି ଚାଲିଯିବି। ରାଜା ରାଜି ହୋଇଗଲେ। 15 ଦିନ ପର୍ଯ୍ୟନ୍ତ ଭିତରୁ ଟାଙ୍କି ଚାଲିବାର ଶବ୍ଦ ଆସୁନଥିଲା, କିନ୍ତୁ ତାପରେ ସବୁକିଛି ଏକଦମ ଶାନ୍ତ ହୋଇଗଲା। ରାଣୀ ଗୁଣ୍ଡିଚାଙ୍କୁ ଲାଗିଲା ବୃଦ୍ଧ କାରିଗର ମରିଯାଇଛନ୍ତି। ବ୍ୟସ୍ତ ବିବ୍ରତ ହୋଇ ସେ କବାଟ ଖୋଲିଦେଲେ। ଭିତରେ ଦେଖିଲେ ତ କାରିଗର ଗାୟବ ଥିଲେ। ସେଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଅଧାଗଢ଼ା ମୂର୍ତ୍ତିରେ ଥିଲେ। ରାଜା ବହୁତ ଦୁଃଖିତ ହୋଇଗଲେ। କିନ୍ତୁ ଯେମିତି ଭଗବାନ ସଂକେତ ଦେଲେ ଯେ ସେ ଏହି ଅଧାଗଢ଼ା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ବି ପ୍ରଭୁ ଜଗନ୍ନାଥ ଏହି ଅଧାଗଢ଼ା ଦୃଶ୍ୟରେ ଆମମାନଙ୍କୁ ଦର୍ଶନ ଦେଉଛନ୍ତି। ଜୟ ଜଗନ୍ନାଥ।